ମାନ ଜୁହାର ଓ ଭଲ ପାଇବା ଜଣାଉଛି। ଇଏ ବିଜୟ ହେଉଛି ନବୀନ ବାବୁଙ୍କର, ଇଏ ବିଜୟ ହେଉଛି ନବୀନ ବାବୁଙ୍କର ବିକାଶର, ଓଡ଼ିଶାର ବିକାଶର, ଇଏ ବିଜୟ ହେଉଛି ବିଜୁ ଜନତା ଦଳର ପ୍ରତ୍ୟେକଟି କର୍ମୀର ଯେଉଁ ନିଷ୍ଠାର ସହ କାମ କରିଛନ୍ତି, ଇଏ ତାଙ୍କର ବିଜୟ। ମୁଁ ସବୁ ଶ୍ରେୟ ଓଡ଼ିଶାର ବିଜେପୁରର ପ୍ରତ୍ୟେକଟି ଭୋଟର୍ସମାନଙ୍କୁ ଦେବି, ସେମାନଙ୍କର ଯେଉଁ ଭରସା ଆସ୍ଥା ଦେଖାଇଛନ୍ତି ନବୀନ ବାବୁଙ୍କ ପ୍ରତି, ମୋର ଦୃଢ଼ ବିଶ୍ୱାସ ନବୀନ ବାବୁ ତାଙ୍କୁ କଦାପି ଅସମ୍ମାନ କରିବେ ନାହିଁ। ଇଏ ବିକାଶ ନିହାତି ଆହୁରି ତ୍ୱରାନ୍ୱିତ ହେବ, ବିଜେପୁର ଆହୁରି ଉନ୍ନତି ଆଗକୁ ଯିବ। ଯେଉଁ କଥା ଆପଣ ଦେଖୁଥିଲେ, ଆପଣ ନିଜେ ପ୍ରଚାରରେ ସାମିଲ ହୋଇଥିଲେ, ଯେଉଁଭଳି ଭାବରେ ଆଜି ବିଜେପି କହୁଛି ସାମ୍ବାଦିକ ସମ୍ମିଳନ କରି ଯେ ପ୍ରତିଦିନ ଗୋଟେ ଇଲେକ୍ସନ ତାର ପ୍ରତିଦିନ ଆର ଗୋଟେ ପ୍ରତିଫଳନ ମିଳେ, ଏ ବିଜୟକୁ ସେ ସେମିତି ବି ଦେଖୁଛନ୍ତି। ଭାରତୀୟ ଜନତା ପାର୍ଟି ପାଖରେ ଆଉ କିଛି କହିବାର କୌଣସି କଥା ନାହିଁ, ବର୍ତ୍ତମାନ ସେମାନେ ମାନସିକ ସ୍ଥିରରେ ଟିକେ ଅସ୍ଥିର ହୋଇକି ଅଛନ୍ତି। ଭଗବାନ ତାଙ୍କର ଆତ୍ମାକୁ ସଦ୍ଗତି ଦିଅନ୍ତୁ, ତାଙ୍କ ମୁଣ୍ଡକୁ ବୁଦ୍ଧି ଦିଅନ୍ତୁ, ସେମାନେ ଟିକେ ଖରାରେ ନ ବାହାରିକି ଛାଇରେ ବସନ୍ତୁ। 2019ରେ ଆର କେତେ ପ୍ରଭାବ? ନିଶ୍ଚିତ ଭାବରେ 2019ରେ ଆମର ବିଜୟ ୟାଠୁ ବି ଉର୍ଦ୍ଧ୍ୱର ହେବ, କାରଣ ଆମେ ବିକାଶରେ ମାନେ ବିଶ୍ୱାସ ରଖୁଛୁ, ବିକାଶର ଧାରା ଆହୁରି ଜୋରରେ ଆଗେଇକି ଯିବ। ନବୀନ ବାବୁଙ୍କର କର୍ମୀ ହିସାବରେ ଆମେ ଅହିଂସାରେ ବିଶ୍ୱାସ ରଖୁ, ଆମେ ହିଂସାରେ ବିଶ୍ୱାସ ରଖୁନାହୁଁ, ଲୋକଙ୍କୁ ଭଲ ପାଇବା ଦେବୁ, ଲୋକଙ୍କ ପାଇଁ କାମ କରିବୁ, ଲୋକଙ୍କ ସାଙ୍ଗରେ ରହିବୁ। ଶୁଣୁଥିଲେ ଯାହା କହୁଥିଲେ ଅନୁଭବ, ଯେ ଲୋକଙ୍କ ସହିତ ରହିବେ, ବିକାଶରେ ରହିବେ।